ସରକାର ଆମକୁ ବ୍ଲକ ଦିଅ। ଏ ଆର୍ତ୍ତ ଚିତ୍କାର ଆଜିର ନୁହେଁ, ଏହା ଦୀର୍ଘ ବର୍ଷର ଦାବି। ଆଦିବାସୀ ପାଇଁ ମାଳମାଳ ଯୋଜନା କରି ଡିଣ୍ଡିମ ପିଟୁଥିବା ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା କହିଛନ୍ତି ମୟୂରଭଞ୍ଜ ଶରତ ବାସିନ୍ଦା। 1991 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଶରତ ଆଦିବାସୀ ଜନଜାତି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଶରତବାସୀଙ୍କୁ ଆଉ କପ୍ତିପଦା ଯିବାକୁ ପଡ଼ିବ ନାହିଁ, ଶରତରେ ବ୍ଲକ ହେବ, ହାତ ପାହାନ୍ତାରେ ନିରୀହ ଆଦିବାସୀ ଲୋକେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ, ସହର ଅଞ୍ଚଳର ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ନବୀନ ସରକାର 23 ବର୍ଷ ଶାସନ ପରେ ବି ଶରତ ବ୍ଲକ ମାନ୍ୟତା ପାଇପାରିଲା ନାହିଁ। ଏଣିକି ବିଜେଡି ନେତା ଭୋଟ ପାଇଁ ଆସିଲେ ଅଞ୍ଚଳରେ ପ୍ରବେଶ କରାଇ ନ ଦେବା ସହ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ମାଝିଆଳାମ ଆଦିବାସୀମାନଙ୍କର ମାଝିଆଳାମ ବିନା ପତ୍ର ହଲେନି। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ 1991 ମସିହା ଏପ୍ରିଲ 18 ତାରିଖ ଦିନ ଏଇ ଶରତରେ ମାଇକ୍ରୋଫୋନ୍ ଧରିକି କହିଥିଲା, ଆଦିବାସୀମାନଙ୍କ ପାଇଁ ବ୍ଲକ କରିଦେବି। କିନ୍ତୁ ସେଦିନଠୁ ଆଜି ପର୍ଯ୍ୟନ୍ତ 23 ବର୍ଷ ଶାସନ କଲା ତା ପୁଅ, କାହିଁ ଆଦିବାସୀମାନଙ୍କ କାହିଁ କ'ଣ ସୁବିଧା? ଏଠି ରାସ୍ତା ଅଛି ନା ଆମର ଘାଟ ଅଛି ନା ଡକ୍ଟର ଅଛନ୍ତି ମେଡ଼ିକାଲରେ? କେହି ନାହାନ୍ତି। ଆଦିବାସୀଙ୍କ ପାଇଁ ବ୍ଲକ ନାହିଁ। ବାରମ୍ବାର ଆମେ ବ୍ଲକ ପାଇଁ ଡିମାଣ୍ଡ କରୁଛୁ। ଆମର ଯଦି ଶରତ ହୁଅନ୍ତା ଆଜ୍ଞା, ଏଇଠୁ 8 କିଲୋମିଟର ବାଟ ଆଜ୍ଞା, ଆମେ ଏଠି କୌଣସି ପ୍ରକାର ଚାଲିକି ବି ଯାଇପାରିବୁ ଆଜ୍ଞା। ବ୍ଲକଟା ଆମେ ଚାହୁଁଛୁ ଯେ ଶରତରେ ବ୍ଲକଟା ହଉ। ଆଉ ଭୋଟ ଦେବେନି? ଦେବେନି। ଯଦି ଆମର ଆଜ୍ଞା ଦୀର୍ଘ ବର୍ଷ ଧରିକି ଯଦି ଦାବିଟା ହେଇପାରୁନି, ତାହେଲେ ଆମେ ଭୋଟ କ'ଣ ପାଇଁ ଦେବୁ? ଆମର ତ ଛୋଟ କାମ ଗୋଟେ ହେଇପାରୁନି। ଆମେ ବୋଲିକି ନୁହେଁ ଆଜ୍ଞା, ଏଇ ପାଖାପାଖି ଲୋକ ବହୁତ ହଇରାଣ ହେଉଛୁ ଆଜ୍ଞା। ଆମେ ଆଦିବାସୀ ଏରିଆର ଲୋକ, ତେଣୁକିନା ଆମ କଥା କିଛି ଶୁଣୁନାହାନ୍ତି। ଆମର ନିର୍ବାଚନ କ'ଣ ଏଠି ଏବେ ତ ପହଞ୍ଚୁଛି ନା ଇଲେକ୍ସନ୍, ସେଇ ତା ଭିତରେ ଯଦି ଆମର ବ୍ଲକ୍ ହୁଅନ୍ତା ଶରତ, ତାହେଲେ ଆମର ସୁବିଧା ହୁଅନ୍ତା ଆମର ସମସ୍ତଙ୍କୁ ପବ୍ଲିକ ମାନଙ୍କର। ନିର୍ବାଚନ ଅଛି, ନିର୍ବାଚନ ଦେବେ ନା ଦେବେନି ନିର୍ବାଚନ? କାହିଁକି, ଆମର ସୁବିଧା ହେଲେ ଦେବା। ଏହି ଅଞ୍ଚଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ଆସୁଛି। ଦଳୀୟ ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକ ଉପରେ ନିର୍ଭର କରନ୍ତି 9ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକେ। ଯେକୌଣସି କାର୍ଯ୍ୟରେ ବ୍ଲକ ଯିବାକୁ ହେଲେ ପାଖାପାଖି 30ରୁ 40 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଛି। ଯଦି ନିର୍ବାଚନ ପୂର୍ବରୁ ଶରତକୁ ବ୍ଲକ ଘୋଷଣା ହୁଅନ୍ତା, ତାହେଲେ ଆଉ କପ୍ତିପଦା ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଜନଜାତି ଲୋକେ। ଅଞ୍ଚଳର ଦାବି ସେତେବେଳେ ସ୍ୱର୍ଗତ ବିଜୁ ବାବୁ ମଧ୍ୟ କହିଥିଲେ, ଏ ଅଞ୍ଚଳ ଗୋଟେ ଶରତରେ ଗୋଟେ ନିହାତି ଗୋଟେ ବ୍ଲକ ହେବା ଦରକାର। ହଉନି ନା ଆଜ୍ଞା। ଏ ଅଞ୍ଚଳର ଜନସାଧାରଣ ଏବଂ ଏଠାକାର ସମସ୍ତ ବୁଦ୍ଧିଜୀବୀ ଏବଂ ଏଠାକାର ଆଉ ଯେଉଁ ସବୁ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ଗୋଟେ ଜୋରଦାର ଦାବି ରହିଛି। ଏ ଦାବି ରହିବା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳ ଆଜି ପର୍ଯ୍ୟନ୍ତ ନା ଏ ସରକାର, ନା ଏ ପ୍ରଶାସନ, ନା ଏ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ କୌଣସି ଆଜ୍ଞା ସେମାନେ କିଛି ବୁଝୁନାହାନ୍ତି। ଏ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଗୋଟେ ବ୍ଲକ ହେଇପାରୁନି। ଆମେ ଚାହୁଁଛୁ ଯେ ଏଇ ଆମର ଶରତରେ ଗୋଟେ ବ୍ଲକ ହେଲେ ସୁବିଧା ହୁଅନ୍ତା। ଆମେ ଏ କପ୍ତିପଦା ଯାଇତେ ବହୁତ ଦୂର ପଡ଼ୁଛି, 18 କିଲୋମିଟର। ସେ ପଇସା ପତ୍ର ବି ଅଭାବ। ତେଣୁକରି ଆମର ଚାହୁଁଛୁ ଯେ କପ୍ତିପଦା ବ୍ଲକଟା ନ ସେଠି ନ ଯାଇକିରି ଆମର ଶରତ ବ୍ଲକ କରିଦେଲେ ଆମର ଯେତେ ସୁବିଧା ହୁଅନ୍ତା। 1991 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଶରତ ବାସିନ୍ଦାକୁ ବ୍ଲକ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାଙ୍କ ପୁଅ 23 ବର୍ଷ ଧରି ଶାସନ କଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେବେ ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପୂର୍ବରୁ ଶରତକୁ ବ୍ଲକ ଘୋଷଣା ନ କରାଗଲେ ତେବେ ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶରତରୁ ରବୀନ୍ଦ୍ର ନାୟକ, ଓ ଟିଭି।